जय जगन्नाथ। सकाल सकाल उठी आसिकी आज गाधा मूर्ति रखी पूजा कर सारा आसेपट बैकग्राउंड साउंड जहाँ जहाँ आसवे से आपने जानते कौन कह भात छतु आलू तरकारी अलरेडी हो गला भिडियो करें व्यस्तता भितर एपटे माछ भाजा नहीं रेडी कर माछ हम बेसर माछ भाजा रसुण टे छुटी माछ बेसर करेंगे भाजी भजा माछ माध्यम जन माछ क्या भल लगे भजा माछ मोर तो माछ बहुत फेवरेट सोरिष पकईदेली फुटुचिलो मामा रसुण भी पकईली तापर पाग पड़ो बेसर पानी दिया है कि ये फुटिव पूरा माछ पकईदेवा एपटे माछ भजा हो गरम गरम पका हो जीरा गुंड पकईदेवा ये हूँ बुद्धिमान कम एपटे माछ भजा तो एपटे माछ बेसर डायरेक्ट दीटा जाक एका सांगे होगा केमी है तो आपण मैंने निहाती भाव देखिपे एमती माछ बेसर किए कर खाइछ चलतु देखा झील केमती सजे बस मैंने भिडियो करने मामा कौन कर सजे तार ये सजे हो जाऊँगी खाई भोक लगे देन चल जा आम खाइबा नाना तार सजे हो सजे हो तू जीवु तार बर देखा ना सरी बर धरा से सजे बसती मो झील को पुओ घर आसवे देखा मो झील सजे देखो केमी सजे से केबे लिपस्टिक लगाए एमती केबे सजे हुए भल देखा नेकलेस खाली हेयर स्टाइल टा करे मु खाई देगी आसे तो हेयर स्टाइल कर देबे है स्माइल प्लीज आइला टिके भात माछ तरकारी तार स्पेशल पेट माछ छतु तरकारी एपटे तो आमर आपर पागटा तो ओहो नाल गड़ी गला रे धन
ପିଠା ଖାଇବା। तो फाइनाली रोषेईबास सारिकी खाया अलरेडी पलि आसली। देखिए कौन टेस्ट है तरकारी केमती कौन है पुनः कौन है तरकारी कौन है तुम घट हो टेस्ट कर कहलु। अरे पुओ पैसा मैंने बढ़िया है। आसନ୍ତୁ ଆପଣମାନେ ବି ଦେଖନ୍ତୁ ଆଜି ସୋରିଷ ମସଲାଟା ଯାହା କେମିତି କଲି ମାଛ ବେସରଟା ନିହାତି ଭାବରେ ଦେଖିଲେ ଆପଣମାନେ ବି ବନେଇକି ଖାଇପାରିବେ। ଆମର ଲାଇଟ୍ ନାହିଁ ସେଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିଲିନି। ଆସିଛି ଗୌତମ ବଜାର ଦେଖିବୁ ଚାଲନ୍ତୁ ଦେଖିବା ଗୋଟେ ଜିନିଷ ନେବାର ଅଛି। आज्ञा टी मैंने ये कर दिखाई चल हाँ चल मटर चल लो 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 मैंने पाई जहाँ टे नने मुंड खराब करदे से गुपचुप टे सियाड़े क्या को नहीं तो छोटा पिला मेरे पता बड़े छोटा पिला कौन सब आंचु मो पाई ना समस्त देखिया मत ग्राइंडर भाया लगुच हाँ तो जा घर गोटे नुआ ग्राइंडर आसीगला आज बिरी बटाटा हम आरंभ हम से तो पैसा कहीं देखु जदि न पिंधु तो ये करना छिड़ा ना मोर थाऊ साड़ी टाइम भल लगे शाड़ी एटा टे भल लगे नहीं आइलु गोटे मामा आंटी ड्रेस
ଆରେ ତାର ଏଇ ଡ୍ରେସଟା ହିଁ ପସନ୍ଦ କିନ୍ତୁ ତାର ଏକ୍ସେଲ ନଥିଲା ବୋଲି ସେଇଥିଲାଗି ଏଇଟା ମୋର ଗୋଟେ ମାନେ ଗୋଟେ ମୋ ପାଇଁ ଗୋଟେ ଖାଲି ପାଇଁ ହଁ ହଉ ତୁ ପିନ୍ଧି ଗୋଟେ ନାଇଁ ଲୋ ଧନ ଦିଟା ହାଁ? ଏଇଟା ତତେ ହବ ତ ଠିକ ଦେଖିଲୁ ଗୋଟେ ତମକୁ ହଉଛି ନହେଲେ ମାଉସୀ ଇଲେ ୱାଲେ ଏଇଟା ତୁ ପିନ୍ଧବୁ ଏଇଟା ଆଣ୍ଟି ଦେଇଦବୁ ଯୋଉଟା ଆଣ୍ଟିକି ହବ ଆଣ୍ଟି ସେଇଟା ପିନ୍ଧିବ ଆଣ୍ଟି ଟିକେ ଢିଲା ପିନ୍ଧୁଛି ନା ଚଳିବ ଏଇଟା କଣ ଦେଖିଆ ଆଜି କଣ ହେଇଥିବ କହିଲୁ ଖୋଲୁନୁ ତାକୁ ହଁ ତୁ ଆଗୁଆ ଜାଣିଥିଲୁ ମୁଁ କହିଦେଇଥିଲି ବୋଲି ତୁ ଜାଣିଦେଇଛୁ ଘରୁ ଗୋଟେ ଜିନିଷ ଆଇଲେ ଭାରି ଖୁସି ଲାଗେ ନା ଏଇଟା କିନ୍ତୁ ଦେଖିକି କିଛି ଲୋକ ସହି ପାରୁନାହାନ୍ତି ସତରେ ଲୋ କିଛି ଲୋକ ଚାହୁଁଥିଲେ ଯେମିତି ଅରିକିତ ଭଳିଆ ପଡୁଥିଲେ ସେମିତି ଅରିକିତ ଭଳିଆ ପଡିଥାନ୍ତି ତାଙ୍କୁ ହାତ ପତେଇଥାନ୍ତି କିନ୍ତୁ ସେଇଟା ହଉନି ନା ଆଜି ପିଠା ବଟା ହବ ଆଉ ଏଇଠି ଆଜିକି ମାରିବନି ବାଡ଼ି ପାଉନଥିଲ ଦେଖେ କାଢେ ଏଇଟା ବାଟିକି ଏଇଟା କଣ କରିବି ଏଇଟା କଣ ହଁ ଭାଇ ଯଦି ପାଠ ନ ପଢିବ ଭାଇକି ମାରିବି ଭାଇ ମାରିବାକୁ ଚାହୁଁଛୁ ବ୍ଲାକମେଲିଂ କରିବୁ ସେମିତି କହନ୍ତିନି ହେଲା ଏଟାର ନୁହଁ ବୋଧେ ଏଇଟା ସେଇଟାର ପୁରା ଚକାଚକ କରିଛି ହେଲା ଏଇଟା ତୋର ଏଇଟା ମୋର ଏଇଟା ସେ ତିନି ତ ଫ୍ରେଣ୍ଡସ୍ ରାତି 11ଟାରୁ 11:30 ହେଇଗଲାଣି ଆମେ ସବୁ କାମ ସାରିକି ଏପଟ ସାଇଡ଼ଟା ଥଣ୍ଡାରୁ ପୁରା କଥା ହେଇଯାଇଛି କିଛି ଖାଇ ହେଉନି ସେଥିପାଇଁ ମେଡ଼ିସିନ ନେଇକି ଆସିଛି ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି ଆଉ ବହୁତ ଲୋକ ଅଛନ୍ତି ତ ଡାଇରେକ୍ଟ କିଛି କହିପାରୁନାହାନ୍ତି କିନ୍ତୁ ଇନଡାଇରେକ୍ଟ ବହୁତ କଥା କହୁଛନ୍ତି ସେଇମାନଙ୍କ ପାଇଁ ପଦେ କୁକୁର ସବୁବେଳେ ପଛରେ ଭୁକେ ଆଗରେ ନୁହେଁ ଆଉ ହାତୀ ଯଦି ଯାଉଛି ବଜାରରେ 1000 କୁକୁର ଭୁକିବେ ତେଣୁ ତମ ଭୁକିବାକୁ ମୁଁ ପସନ୍ଦ କରେନି ହେଲା ଯାହା ଯିଏ କହିବାର ଅଛି ମୋତେ ଡାଇରେକ୍ଟ କୁହ ଫେସ୍ ଟୁ ଫେସ୍ ନିହାତି ଭାବରେ ମୁଁ ଆନ୍ସର୍ ଦେବା ପାଇଁ ପ୍ରସ୍ତୁତ ଅଛି କିନ୍ତୁ ଏ ଯେଉଁ ଇନଡାଇରେକ୍ଟ କୁକୁରଙ୍କ ଭଳିଆ କହୁଛ ଆଉ ଯେଉଁମାନେ ମୋତେ ଇନଡାଇରେକ୍ଟ କୁକୁରଙ୍କ ଭଳି କହୁଛ ସେଇମାନଙ୍କ ପାଇଁ ପଦେ କଥା ତମେ ଯେଉଁ ନୀଳାଖେଳା କରିଛ ତମର କେତେ ଖେଳ ଅଛି ସେଇଟା ଈଶ୍ୱର ଜାଣିଛନ୍ତି ହେଲା ଆଉ ତମେ କେଉଁ ଭଳିଆ ଘର ଭାଙ୍ଗିକିରି ଆସିକି ବାହାରେ ରହୁଛ ଆଉ ତମେ କ'ଣ ମୋତେ କହିବ ହେଲା ଆଉ କ'ଣ କହିବି କାହା ବିଷୟରେ କିଛି କହିବାର ନାହିଁ ଏତିକି ଯେଉଁ ଲୋକମାନେ ମୋତେ ଦେଖେଇକି କିଛି କଥା କହୁଛନ୍ତି ତାଙ୍କରି ପାଇଁ ବିପଦ ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଆମ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ନୂଆ କରିକି ଯିଏ ଆମ ଚ୍ୟାନେଲକୁ ଆସିଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଲାଇକ୍ ସେୟାର କମେଣ୍ଟ ନିହାତି କରିବେ ରହିଲି ଜୟ ଜଗନ୍ନାଥ ଆଉ ଜୟ ଜଗନ୍ନାଥଟା କେବେ ବି ଭୁଲିବେନି ଲେଖିବା ପାଇଁ ଜୟ ଶ୍ରୀ ଜଗନ୍ନାଥ